ଇଏ ହେଉଛି ସେଇ ରାସ୍ତା, ସେଇ ପାଦଚଲା ରାସ୍ତା, ଯେଉଁ ପାଦଚଲା ରାସ୍ତାରେ ଚାରିଚକିଆ ଯାନ ତ ଦୂରର କଥା, ଦୁଇ ଚକିଆ ଯାନଟି ବି ଯିବା ମୁସ୍କିଲ ହୋଇପଡ଼ୁଛି। ଯାହାଫଳରେ ମୁଁ ମୋ ବାଇକ୍ଟି ଏଇଠି ରଖୁଛି, ମୋର ଦୁଇଚକିଆ ଯାନକୁ ଏଇଠି ରଖୁଛି। ଏଇଠୁ ଆମେ ଚାଲିକି ଯିବା, ପାଖାପାଖି 2-3 କିଲୋମିଟର ଚାଲିକି ଯିବାକୁ ପଡ଼ିବ, ଯାତ୍ରା ଭରିବାକୁ ହେବ ସେହି ସମ୍ପ୍ରଦାୟର ଲୋକଙ୍କ ସହିତ ମିଶିବା ପାଇଁ। ଆଉ ଆମେ ସମସ୍ତେ ଜାଣିଛୁ କି ଆମର ଯେଉଁ ସମ୍ପ୍ରଦାୟ ଗୁଡ଼ିକ ରହିଛନ୍ତି, ଆଦିବାସୀ ସମ୍ପ୍ରଦାୟର ଯେଉଁ ଲୋକମାନେ ରହିଛନ୍ତି ଏବଂ ଆମର ଓଡ଼ିଶାର କଳା ସଂସ୍କୃତି, ଇଏ ହେଉଛି ସବୁଠୁ ଉଚ୍ଚକୋଟୀର, ସବୁଠୁ ଧନୀ। ତାଙ୍କର ସମ୍ପ୍ରଦାୟ ବିଷୟରେ ବି ଜାଣିବା, ତାଙ୍କର ରୀତିନୀତି, ତାଙ୍କର ଜୀବନଶୈଳୀ ବିଷୟରେ ବି ଜାଣିବା। ଆମେ ଏଇଠୁ ଆମର ପାଦଚଲା ଯାତ୍ରା ପାଖାପାଖି 3 କିଲୋମିଟର ଭରିବା। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ରାସ୍ତା, ଏଇ ରାସ୍ତାରେ ଏମାନେ ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି। କେମିତି ରାସ୍ତାରେ ମୁଣ୍ଡେଇକି ସେମାନେ ବ୍ଲକ ଅଫିସ୍ ଯାଉଛନ୍ତି, ଅସୁବିଧା ସୁବିଧା କହୁଛନ୍ତି, ରୋଗୀକୁ କେମିତି ନେଉଛନ୍ତି ତାହା ସେ ଉପରବାଲା ହିଁ ଜାଣିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।